କରୁଛନ୍ତି। ହେଲେ ପ୍ରଭୁ ଗଣେଶଙ୍କ ଏହି ବଡ଼ ମହାତ୍ମ୍ୟ ବିଷୟରେ ଜାଣିଛନ୍ତି କି? କାହିଁକି ଗଣେଶ ପୂଜା ପ୍ରଥମେ କରାଯାଏ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗକୁ ଆସୁଛି ଗଣେଶ ପୂଜା, ଯାହାକୁ ନେଇ ସବୁଠି ପ୍ରସ୍ତୁତି ବଡ଼ ଧୁମଧାମରେ ଚାଲିଛି। ଆମେ ସମସ୍ତେ ପ୍ରଭୁ ଗଣେଶଙ୍କ ପୂଜା ଅତି ଉତ୍ସାହର ସହ କରିଥାନ୍ତି। ହେଲେ ପ୍ରଭୁ ଗଣେଶଙ୍କ ଏକ ବଡ଼ ମହାତ୍ମ୍ୟ ବିଷୟରେ ଆପଣଙ୍କୁ ଜଣାଅଛି କି? ତେବେ ଆପଣମାନେ କେବେ ନା କେବେ ଲକ୍ଷ୍ୟ କରିଥିବେ, ଆପଣଙ୍କ ଘରେ କିମ୍ବା ପୂଜା ମଣ୍ଡପରେ ପ୍ରତ୍ୟେକ ପୂଜା ଆରମ୍ଭ ପୂର୍ବରୁ ପୁରୋହିତ ପ୍ରଥମେ ଗଣେଶଙ୍କ ବନ୍ଦନା ପାଠ କରି ପୂଜା କାର୍ଯ୍ୟ ଆରମ୍ଭ କରିଥାନ୍ତି। ହେଲେ କାହିଁକି ଅନ୍ୟ ଦେବାଦେବୀଙ୍କୁ ଛାଡ଼ି ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ? କ'ଣ ଏମିତି ପ୍ରଶ୍ନ ଆପଣମାନଙ୍କୁ କେବେ ଆସିଛି କି? ଯଦି ଏଭଳି ପ୍ରଶ୍ନ ମନରେ ଅଛି, ତେବେ ଏହାର ଉତ୍ତର ଅଛି ଆଜି ହିଁ ଜାଣନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଏଭଳି କିଛି ଗଣେଶ ବନ୍ଦନା ବିଭିନ୍ନ ଶୁଭ କାର୍ଯ୍ୟ ଆଗରୁ ପାଠ କରାଯାଏ। ପୁରୋହିତ ସମସ୍ତ ପୂଜା ପ୍ରାରମ୍ଭରୁ ଏହା ଗଣେଶ ବନ୍ଦନାଙ୍କୁ ପାଠ କରନ୍ତି ଓ ପରେ ଅନ୍ୟ ଦେବାଦେବୀଙ୍କ ପୂଜା କରନ୍ତି। ଏହାର କାରଣ ହେଉଛି ଭଗବାନ ଗଣେଶ ହିନ୍ଦୁ ଧର୍ମରେ ବିଘ୍ନ ବିନାଶକ ଭାବରେ ମନାଯାଏ। କୁହାଯାଏ କି କୌଣସି ବିଘ୍ନ ଆସୁଥିଲେ ପ୍ରଭୁ ଗଣେଶଙ୍କୁ ତାଙ୍କର ବନ୍ଦନା ପାଠ କରି ସ୍ମରଣ କଲେ ଆସୁଥିବା ବିଘ୍ନର ବିନାଶ ହୋଇଥାଏ। ଏଣୁ ଗଣେଶଙ୍କୁ ବିଘ୍ନ ବିନାଶକ ନାମରେ ମଧ୍ୟ ଡକାଯାଏ। ସାଧାରଣତଃ ପୂଜା କାଳେ କେଉଁଠି ତ୍ରୁଟି ରହିଯାଇଥିବା ଓ ପୂଜା ଅନର୍ଥ କରିଦେବ, ଏହି ଦୃଷ୍ଟିରୁ ପ୍ରଥମେ ଗଣେଶଙ୍କ ଶରଣ ପଶି ପୂଜା କରାଯାଏ। ଯଦି ପୂଜାରେ କେଉଁଠି ତ୍ରୁଟି ରହିଯାଇଥିବ, ତାହେଲେ ଭଗବାନ ଗଣେଶ ସେହି ବିଘ୍ନର ବିନାଶ କରିଥାନ୍ତି। ଏହାପରେ ପୁରୋହିତ ଅନ୍ୟ ଦେବାଦେବୀଙ୍କ ବନ୍ଦନା ପାଠ କରି ପୂଜା କାର୍ଯ୍ୟ କରିଥାନ୍ତି। ଏହି କାରଣରୁ ଗଣେଶଙ୍କ ବନ୍ଦନା ପ୍ରଥମେ ପାଠ କରାଯାଇଥାଏ। ଘର, ଅଫିସ କିମ୍ବା ଶିକ୍ଷାନୁଷ୍ଠାନ ପ୍ରବେଶ ଦ୍ୱାରା ମୁହଁରେ ଗଣେଶଙ୍କ ରଖି ପୂଜା କରାଯାଏ, ଯାହାଫଳରେ ଆଗକୁ ଆସୁଥିବା ବିପଦକୁ ପ୍ରଥମେ ଭଗବାନ ଗଣେଶ ଏଡ଼ାଇ ଦେଇଥାନ୍ତି।